ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲ ଆଗରୁ ପରେ ଏ ବର୍ଷ ପଞ୍ଚମ ଶ୍ରେଣୀ ତମେ ଆସିଲ ଚତୁର୍ଥରେ ବି ଡ୍ରଇଂ କରୁଥିଲ ଏ ବର୍ଷ ପଞ୍ଚମ ଶ୍ରେଣୀ ତମର ଡ୍ରଇଂ କରୁଛ ଘରେ ବସି କରୁଥିବ ବା ବର୍ତ୍ତମାନ ପରୀକ୍ଷା ପରେ ଡ୍ରଇଂ ଗୁଡ଼ିକ ଦିଆଯିବ ଏଇଟା ତମ ପ୍ରଥମ କ୍ଲାସ୍ ଏଇଟା ଏଥିରେ ପେନ୍ସିଲ୍ ବିଷୟରେ ଟିକେ ଟିକେ କହିଦେଉଛି ପେନ୍ସିଲ୍ ଦ୍ୱାରା ଆଗରୁ ତ ଜାଣିଛ ଟିକେ ଟିକେ କୁହା ହେଇଥିଲା ତମେ ଏଇ ତିନିଟା ପେନ୍ସିଲ୍ ନେଇପାରିବ ତା ସହିତ ଆଉ ଗୋଟେ ପେନ୍ସିଲ୍ ମଧ୍ୟ ସିକ୍ସ ବିଟା ନେଇପାରିବ ତାପରେ କଲର୍ କଲର୍ ସମସ୍ତଙ୍କ ପାଖରେ ଅଛି ୱାକ୍ସ କ୍ରେୟନ୍ ଅଏଲ୍ ପେଷ୍ଟେଲ୍ ଏ ଦୁଇଟି କଲର୍ ଭିତରୁ ଯୁଆଡ଼େ ହେଲେ ଗୋଟେ ରଖିବ ବା ପ୍ଲାଷ୍ଟିକ୍ କ୍ରେୟନ୍ ବି ଅଛି ପ୍ଲାଷ୍ଟିକ୍ କ୍ରେୟନ୍ ଆମେ ତ ଯେକୌଣସି ଗୋଟିଏ କଲର୍ ନେବା ରଙ୍ଗ ତଳେ ପଡ଼ିବା ଗୋଟିଏ ରଙ୍ଗରେ ପଡ଼ିବା ବର୍ତ୍ତମାନ ମୁଁ ଦେଉଛି ଗୋଟେ ଗୋଲାପ ଫୁଲର ଚିତ୍ର ଗୋଲାପ ଫୁଲ ଟିକେ କେମିତି କରିବା ପ୍ରଥମେ ଏମିତି ଗୋଟିଏ ତିଆରି କରିବା ଆର୍ଟ ଭଳିଆ କରିବା ଆର୍ଟ ଭଳିଆ କରି ଏମିତି ଧୀରେ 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 ବୁଲେଇଦେବା ଯେକୌଣସି ଜାଗାରେ ଗୋଟିଏ କାକୁଡ଼ ପକାଇବା ଆରମ୍ଭ କରିବା ଆକୁ ଆମେ ଏମିତି କାକୁଡ଼ା ପକ ବୁଲେଇବା ଗୋଟେ ଗୋଲ ଭଳି ଦେଖାଯାଉଥିବ ତାପରେ ଏଠୁ ଗୋଟେ ବୁଲେଇବା ଏଇ ଜାଗାକୁ ଆମେ ଟିକେ ଉପରୁ ନେବା ଏଠୁ ଗୋଟେ କାକୁଡ଼ା ଗୋଟେ ବୁଲେଇବା ତାପରେ ଏଠୁ ଗୋଟେ ହେଲା ବର୍ତ୍ତମାନ ପତ୍ର ଦୁଇଟା ତା ତଳେ ଦେଖାଯାଉଥିବ ପତ୍ରଟି କଲାବେଳେ ପ୍ରଥମ ପ୍ଲେନ୍ ପତ୍ରଟି ତିଆରି କରିବା ସମାନ ପତ୍ର ଗଛର ପତ୍ର ହେଲେ ଏମିତି ଆଗକୁ ଗଛକୁ ଜିଗ୍ଜାଗ୍ ଲାଇନ୍ ଦେଇଦେବା ପ୍ରଥମେ ଗୋଲାପ ଫୁଲ ହେଇଗଲା ତାର କଢ଼ଟି କେମିତି ହବ କଢ଼ ଏମିତି କରିଦେବା ଏଠି ଟିକେ ଗୋଳ ଦେଇକି ଗୋଟେ ଗାର ଦେଇଦେବା ଏଠି ଉପରକୁ ଟିକେ ସରୁ ଗାର ଦେବା ଏମିତି ଦେଇଦେବା ଏଇଟା ପରେ ଗୋଲାପ ଫୁଲ ହେଇଗଲା ପ୍ରଥମେ ଏଇ ଜିନିଷଟାକୁ ତିଆରି କରିବ ଏଇଟାକୁ ଆଉ ଗୋଟେ ଉପାୟ ମଧ୍ୟ ହେଇପାରିବ ଏମିତି ବୁଲେଇଦେବା ସାତ ପ୍ରାୟ ଲେଖିକିରି ଯେକୌଣସି ଜାଗାରେ ଗୋଟେ ପାଖୁଡ଼ା ଆମେ ଆରମ୍ଭ କରିବା ଏଠୁ ଗୋଟେ ପାଖୁଡ଼ା ଦେଲେ ଏଠୁ ଗୋଟେ ଦେବା ଗୋଲ ଆସିବା ପର୍ଯ୍ୟନ୍ତ କରିବା ହେଇଗଲା ସେମିତି ସମାନ ପତ୍ର କରିକିରି ଏ ପତ୍ରଟି କଲା ଟିକେ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ ଆଉ ପତ୍ର ଢେପ ଯେତେବେଳେ ତଳକୁ ଥିବ ଏ ଗାର ଗୁଡ଼ିକ ସବୁ ଉପରକୁ ରହିବ ବହୁତ ସମୟରେ ଭୁଲ ହୋଇଯାଏ ଗାରଟା ସବୁ ତଳକୁ ତଳକୁ କରିଦିଆଯାଏ ସେମିତି କରିବନି ତାପରେ ଆମେ ନିଜ ରଙ୍ଗ ଦେଇପାରିବା ଗୋଲାପି ରଙ୍ଗ ଦେବା ପ୍ରଥମେ ରଙ୍ଗ କଲାବେଳେ ଆଉ ଗୋଟେ ରଙ୍ଗଟା ଦେଇଦେବା ବାହାର ରେଖା ଗୁଡ଼ିକୁ ରଙ୍ଗ ଦେଇସାରି ଭିତର ରଙ୍ଗକୁ ଦେବା ଏକାଥରେ ଏମିତି ରଙ୍ଗ ବୁଲିଦେବାନି ପ୍ରତି ପାଖୁଡ଼ାକୁ ଗୋଟିଏ ଗୋଟିଏ ଗୋଟେ ରଙ୍ଗ ଦେଇଦେଇକି ଯିବା ସେଇ ଗୋଲାପି ରଙ୍ଗ ଯେଉଁ ଗୋଲାପି କଲର୍ ନେବା ବା କମଳା ରଙ୍ଗ ନେବା ହଳଦିଆ ରଙ୍ଗ ନେଇପାରିବା ବାହାର ରଙ୍ଗ ଦେଇସାରିବା ତାପରେ ତଳକୁ ତଳକୁ ଏଗୁଡ଼ିକ ରଙ୍ଗ କରିବା ଏହି ପ୍ରକାର ଗୋଲାପିଟି ଆମେ କରିପାରିବା ଆଗ ଭଲ ଭାବରେ ଅଭ୍ୟାସ କରିବା ତାପରେ ରଙ୍ଗ ଦେବା ତାପରେ ମୁଁ ଆଉ ଗୋଟେ ଦେଖାଉଛି ଫଳ ପ୍ଲେଟ୍ ଫଳ ପ୍ଲେଟ୍ଟା କେମିତି ଆମେ କରିବା ଏମିତି ଗୋଟେ ଗାର ନେବା ଏମିତି ଗୋଟେ ଗାର ଦେଇଦେବା ଦେଲା ପରେ ଏପଟୁ ଯେତିକି ନେବା ଏପଟୁ ସେତିକି ନେବା ପ୍ଲେଟ୍ଟା ଟିକେ ବଙ୍କା କରିବା କରିସାରିଲା ପରେ କେଉଁ କେଉଁ ଫଳ ଆମେ ଉପରେ ରଖିବା ସେଇ ଫଳ ଗୁଡ଼ିକ ଆ ଭିତରେ ନେବା ସେଓଟା ଗୋଟେ ଉପରେ ରହିଲା କେଉଁ ଫଳ ପୁଣି କେତେ ବଡ଼ ହେବ ସେଇ ଅନୁପାତ ଅନୁସାରେ ଫଳ ଗୁଡ଼ିକ ତିଆରି କରିବା ଆ ପାଖରେ ଗୋଟେ ଆମ୍ବ ଆମ୍ବ ଏଇ ସିଧା ସିଧାରେ ଗଲେ ଏଇଠି ରହିବ ତେଣୁ ତାପରେ ଏଇ ଗାରଟାକୁ ଲିଭେଇଦେବା ଆ ପାଖରେ ଆମେ ଅଙ୍ଗୁର ପେଣ୍ଠାଟି ରଖିବା
आपण प्लेट रो ए गारा गुटी देखा जाउ छी से गारा गुटी लिभे दव कारण अंगुटा ऊपर गुडले प्लेटटा त पछ पटे अछि तनो एटा लिभे दव को जागे लिभिबो कुटे रहबो त देखिकि लिभा हमरटी आ पूरा टाइम के आकी दिला के सहज हो जते बे को दे आठो दन बा भूल हे जाय बला ता परे प्रथम हालुका सपय आकी सबुले चेष्टा करबा हालुका ड्राइंग करिया एटा उतर जॉइन सरला परे मुदा जोर रे आंछि एटे सरु गारे दे दवा प्लेट रो तळ सही बोंका गाडा आस्ते आस्ते दवा ता परे जे मु गुले गुले आ डिजाइन करिया प्लेट ता परे तुरंत कलर बाछिया के को रंग फल डाक्टर नाम रंग छि से ओटा अंगुर बायनी रंग बा सब जन को करिया आंब डाटू हळदिया रंग करिया प्लेट टाकू फिका नील पड़ता है स्काई ब्लू धीरे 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 नील रंग पड़ता है अति गाय रंग नवाने धीरे धीरे रंग पड़ेगा इटा बर्तन कलर प्लेट क्या मैं सीखी है कि कितने रंग हो सब तो सामना से भी सामना करा है जी सेव टाइम आप बड़ा टिक्के सामना करा है जी सेव रंग बत्रा में कुछ सब्जी का प्लेट लेते हैं इटा बर्तन नाइल है कलर प्लेट आओ अन्य अन्य फलों के अलावा धन रखी पड़ेगा निजे चेष्टा करिबो अन्य फल सब आगे रखिबो रंग देला बाहर को जीवन नहीं रंग रंग से चेष्टा करिबो रंग दब मात्र में दीटा कह शिखिले रंग के आम जानले बर्तमान गोटे हस्तकर्म आम शिखला हस्तकर्म टी एंटा फुल गोटे एंटा फुलटे करवा बहुत सहज फुलटे या आगे न्यूज पेपर आम बहुत पानी भाया या शिखी थे बर्तमान आ फुलटा केवल आम जान बर्तमान देखे दूचे बर्तमान देख गोटे ए पेपर को आने ए फोर पेपर को चारि भांग करद चारि भांग करदे कंपास रे गोल गोल काटा वृत्त करवा छोट छोट से ही पेपर मापे आम वृत्त गुड़क या वृत्त हो गला कैंच वृत्त गुड़क बाहर करा भर पेनसिल गार गुड़िक रख अवशिष्ट ऊपर गार कागज गुड़ काटिद बर्तन में गोल गोल पाईगले गोटे फुल तीन टा चार लेखाएं बाहर आमर छटे लेखा गोटे फुलर दरकार छः सतट भितर एटा काटि सरला परे न्यूज पेपर को गोटे गोल करवा कौन कौन तैयारी करवा पाइप पेन ने गुड़े दवा गुड़े सरला परे टिके गुड़े दला परे पेन रो काढ़ी दवा पेन टा एन गुड़े गुड़े जीवा अल्प टिके फेविकल नवा पानी अटा केते लगेबो फेविकल टा लगेले जल्दी सुखिबो टिके टिके उठा ना बेस नवा नहीं एठू ए उठा जगह तो भांगीबा सब भांगीबा नहीं हमें एमती भांगीबा दी हाथ दीटा भांगीबा ना गोटे गोटे भांगीबा
ଆମେ ବର୍ତ୍ତମାନ ଏମିତି ଫୁଲର ପାଖୁଡ଼ା ଗୁଡ଼ିକ ଆମେ ପାଇଗଲେ। ପାଇସାରିଲା ପରେ ଟିକେ ଟିକେ ଧାରରେ ଅଟାବା, ଏ ଧାର ଦିଅରେ ଏ ଧାରରେ ଅଟାଦେବା। ଛଅଟି କି ସାତଟି ଆମେ ନେଇଥିବା, ଯେତୋଟି ଗୋଲ ହେବା ପାଇଁ ଯେତୋଟି ଦରକାର। ଏଇଠି ଆମେ ଧରିବା, ଏମିତି ଟିକେ ଧରିବା, ଧରିଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଖଡ଼ା ପାଖୁଡ଼ା ମିଶେଇବା ଯଦି ବଡ଼ ସାନ ହେବନି, ତଳ ଉପରେ ହେବନି। ହେଇଗଲା ଗୋଟେ ଗୋଲ। ଗୋଲ ହେଇସାରିଲା ପରେ ହଳଦିଆ ପେପର ଟିକେ ନେବା, ହଳଦିଆ ପେପରକୁ ଏମିତି ଗୁଡ଼େଇ ଦେବା। ଗୁଡ଼େଇ ସାରିଲା ପରେ ତାକୁ କାଟିବା ଉପରୁ ଟିକେ ଛାଡ଼ିକିନି, ଟିକେ ଛାଡ଼ିଦେବା, ଏମିତି କାଟିବା, ତାପରେ ସରୁ ସରୁ କାଟିବା। ଏମିତି କାଟିଦେଲେ, କାଟିଲା ପରେ ତାକୁ ଖୋଲିଦେବା। ଖୋଲି ଦେଇକିରି ଏଇପଟୁ ଓଲଟା ପଟୁ ଆମେ ଗୁଡ଼େଇବା, ତାକୁ ପୁରା ସରୁ କରି ଗୁଡ଼େଇଦେବା। ସରିକୁଡ଼ ଘୋଡ଼େଇ ଦେଲା ପରେ କାଟିଲା ବେଳେ ଯେତିକି ସରୁ ହେଇ ଦିଶୁଥିଲା, ବର୍ତ୍ତମାନ ମୋଟା ଦିଶିଲା। ଫୁଲର କେଶର ଭଳିଆ ଏଇଟା କେଶର ତିଆରି କରିବା ଫୁଲର। ଟିକେ ଟିକେ ଅଠା ଦେଇଦେବା। ଅଠା ଦେଇସାରିଲା ପରେ ଯେଉଁ ପାଇପ୍ଟା ତିଆରି କରିଛେ ମୋଡ଼ିଛେ, ସେଇଟା ତା ଭିତରେ ଲଗେଇଦେବା। ପଛପଟେ ଟିକେ ଟିକେ ଅଠା ଦେଇଦେବା। ଯଦି ଏମିତି ଅଠା ଦେଲା ନ ଲାଗିଲା ଭଲ, ତାହେଲେ ଟିକେ ଅଠା ଦେଇକିରି ଆମେ ଗୋଟେ ଗୋଲ ପେପରଟେ କାଟିକିରି ଏଇଟା ପଛପଟେ ଦେଇଦେବା। ପଛପଟେ ଦେଲେ ଆଉ ଗୋଟେ ଭଲ ହେବ, ଏଇଟା ଦେଇଦେବା। ଗୋଟେ ଦେଲେ ଗୋଟେ ସପୋର୍ଟ ନେଲା ଭଳିଆ ଫୁଲଟା ଆଉ ଏଇଠି ବର୍ତ୍ତମାନ ଲାଗଗଲା। ହେଲା, ବର୍ତ୍ତମାନ ଏମିତି ଆମେ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ରଙ୍ଗର ଫୁଲ ତିଆରି କରିପାରିବା। ହେଲା ପରେ ଫୁଲ ଟିକେ ହେଇଗଲା। ଫୁଲ ହେଲା ପରେ ଆକୁ ସବୁଜ ରଙ୍ଗ ଦେବା।
पेपर टी एमती काटिक नवा टे अठा देद अठा दे कि तल को तल बुलेबा इन मुड़ी मुड़ी ना से टेम्पटे सबुज रंग हो एमती काटिद भांगी सारापर काटिदे से बर्तन आम सब पत्र तैयारी करवा से खंड खंड एम छेद टिके टिके अठा देद अठा सुखीगला गोटे मोड़ी दबा तल मोड़े पत्र गुड़क मोड़ा भाई लगे मोड़ी दबा भांगी दबा पेपर को हेगला बर्तमान फुलटी शिखिले एम शिखिला अन्य मानक भी शिखेगा निजे कि अधिका अधिका फुल कर शिखा विभिन्न कलर पेपर बजार आणिकी या